ଆଜି ଆମେ ଗୋଟେ ବହୁତ ସୁନ୍ଦର କଥାଟେ ଜାଣିବା ଯେ କେଉଁ କେଉଁ ଦିନରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଲେ ପୁତ୍ର ସନ୍ତାନ ଜାତ ହୋଇଥାଏ। ମନେ ରଖିଥାନ୍ତୁ, ପିରିୟଡ଼ର ଯୁଗ୍ମ ଦିନରେ ଯଦି ଆପଣଙ୍କର ସମ୍ପର୍କ ରୁହେ, ତାହେଲେ ପୁତ୍ର ସନ୍ତାନ ଜାତ ହୋଇଥାଏ। ତ ଯୁଗ୍ମ ସଂଖ୍ୟା କେମିତି? 4, 6, 8, 10, 12, 14, 16। ତ 4 ଦିନ ଠାରୁ ଆରମ୍ଭ କରିକି 16 ଦିନ ପର୍ଯ୍ୟନ୍ତ ଏହି ଦିନମାନଙ୍କରେ ଯଦି ସମ୍ପର୍କ ରଖୁଛନ୍ତି, ତ କେଉଁ କେଉଁ ଦିନରେ ସମ୍ପର୍କ ରଖିବା ଦ୍ୱାରା କେଉଁ ଭଳି ପିଲା ଜନ୍ମ ହେବେ, ସେଇଟା ବି ଜାଣି ରଖନ୍ତୁ, ଯେଉଁଟାକି ସବୁଠାରୁ ମୁଖ୍ୟ କଥା। ତ ପ୍ରଥମେ ଆରମ୍ଭ କରିବା ଚତୁର୍ଥ ଦିନଠାରୁ। ଚତୁର୍ଥ ଦିନରେ ଯଦି ଆପଣମାନଙ୍କର ପୁତ୍ର ସନ୍ତାନ ପାଇଁ ସମ୍ପର୍କ ରଖୁଛନ୍ତି, ତାହେଲେ ସେ ପୁତ୍ର ଅଳ୍ପ ଆୟୁ ଏବଂ ଧନହାନି ହେଇ ଜନ୍ମ ହୋଇଥାଏ। ତେଣୁ ଚତୁର୍ଥ ଦିନ ସମ୍ପର୍କ ରଖିବା ଉଚିତ ନୁହେଁ। ସେହିଭଳି ଷଷ୍ଠ ଦିନ। ଷଷ୍ଠ ଦିନରେ ଯେଉଁ ପୁତ୍ରଟି ଜନ୍ମ ହୁଏ, ସେ ମଧ୍ୟମ ପୁତ୍ର ହେଇ ଜନ୍ମ ହୁଏ। ଯେମିତିକି ଅଧମ, ଉତ୍ତମ, ମଧ୍ୟମ। ତ ମଧ୍ୟମ ପୁତ୍ର ମାନେ ପୁରା ଭଲ ନୁହେଁ କି ପୁରା ଖରାପ ନୁହେଁ। ବୁଝିହେଲା? ସେହିଭଳି ଅଷ୍ଟମ ଦିନରେ ପୁତ୍ର ସନ୍ତାନ ଜାତ ହେଲେ ସେ ଐଶ୍ୱର୍ଯ୍ୟଶାଳୀ ହୋଇଥାଏ। ସେହିଭଳି ଦଶମ ଦିନରେ ସମ୍ପର୍କ ରଖିଲେ ଅତି ଉତ୍କୃଷ୍ଟ ପିଲା ଜନ୍ମ ହୋଇଥାଏ, ମାନେ ଭଲ ପିଲାଟି ଜନ୍ମ ହୋଇଥାଏ। 12 ଦିନରେ ସମ୍ପର୍କ ରଖିଲେ ଶ୍ରେଷ୍ଠ ପୁରୁଷ ହେଇକି ଜନ୍ମ ହୋଇଥାଏ। 14 ଦିନରେ ସମ୍ପର୍କ ରଖିଲେ ଧର୍ମଜ୍ଞ ହେଇ ଜନ୍ମ ହୋଇଥାଏ ଏବଂ 16 ଦିନରେ ଯେଉଁ ସନ୍ତାନ ଜାତ ହୋଇଥାଏ, ମାନେ 16 ଦିନର ସମ୍ପର୍କରେ ଯେଉଁ ସନ୍ତାନ ଜାତ ହୋଇଥାଏ, ସେ ପ୍ରାଣୀମାନଙ୍କର ଆଶ୍ରୟ ସ୍ୱରୂପ ହୋଇଥାଏ, ବହୁତ ଭଲ ପିଲାଟେ ହେଇଥାଏ। ବୁଝିପାରିଲେ? ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କେଉଁ କେଉଁ ଦିନରେ ସମ୍ପର୍କ ରଖିଲେ ଉତ୍ତମ ସନ୍ତାନ ଜାତ ହୋଇପାରିବେ। ତ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି କେଉଁ କେଉଁ ଦିନ ସମ୍ପର୍କ ରଖିଲେ ଉତ୍ତମ କନ୍ୟା ଜାତ ହୋଇପାରିବେ ସେୟାର କରିବା ପାଇଁ। ରହିଲି, ନମସ୍କାର।